ମୟୂରଭଞ୍ଜର ବାଙ୍ଗିରିପୋଷି ଘାଟିରେ ପୁଣି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଟ୍ରକ୍ ଓ ବୋଲର ମୁହାଁମୁହିଁ ଧକ୍କା ହୋଇ ତିନି ଜଣଙ୍କର ମୃତ୍ୟୁ ଘଟିଛି। ତେବେ ମୃତକଙ୍କ ମଧ୍ୟରେ ଦମ୍ପତି ଓ ଡ୍ରାଇଭର ରହିଛନ୍ତି। ଏଥିସହ ପୁଅ ଓ ଝିଅ ଗୁରୁତର ହୋଇଛନ୍ତି। ଗୋଟିଏ ପରିବାର ବୋଲରରେ ଯାଉଥିବା ବେଳେ ବାଙ୍ଗିରିପୋଷି ଘାଟିରେ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଡ୍ରାଇଭର ଓ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିଲା। ଗାଡ଼ିରେ ଥିବା ନାବାଳକ ପୁଅ ଓ ଝିଅ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରାଯାଇ ବାଙ୍ଗିରିପୋଷି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁଇଟି ଯାକ ଗାଡ଼ି ଘାଟି ଓହ୍ଲାଉଥିବା ବେଳେ ବୋଲରରେ ଟ୍ରକ୍ ମାଡ଼ିଯାଇଥିଲା।